समस्ते हरि कथा श्रवण करने जगह एकत्र प्रथम गुरु आम जीवन जो गुरु ग्रहण कर द्वितीय गोमाता जदि आप गोमाता सेवा कर कोटी देवता आपण पाखे अच्छा देवता सेवा तुम्हें कर 3 नंबर गाँव ना गीता जदि आम भागवत संध्या बेले पाठ कर जीवनटा धन्य हो घर धन्य हो भाग ज्ञान ब्रह्म तत्वर जी आधार जी प्रतिबंधी से स्वयं भागवत महापुरुष तेना आम किसी गोटे फर्द गोटे अध्याय सबुदिन कौन करेंगे ना भागवत पाठ करेंगे आप समस्त हाई आसला माने केते समय अल्प समय सरी ये समय शुणी पारे समस्ते घर टे भागवत पाठ करें जार नाम हूँ कौन ना गीता चर्चा आम गीता चर्चा गोटे वर्ष सब वर्ष होने तेणु 3 नंबर गीता भागवत टे पाठ आ चतुर्थ गति हूँ गोविंद संध्या सकाले आम सदा बेले गोविंद को मन पके गोविंद चिंतन कर मधुसूदन राय वर्णवधर प्रथम पदर लिखिले कौन लिखिले गोविंदर चिंतन बेला थाऊ थाऊ बंधु बांधव आज अच्छे कल के से ग्यारंटी आम कहीं पारा तेल बेला थाऊ थाऊ आम गीता भागवत पाठ करवा गोविंद चिंतन करवा गुरु चरणारविंद को जावा आ गो माता सेवा करवा मनुष्य जन्मटा धन्य ही निश्चिंत जीवन में खबर नहीं धन्य निश्चिंत धन्य दिया भाई करताले हरि बोला भोला भोले दिया भाई करताले कांदुछंती गृह को बुझेदेले लक्ष्मण हे गृह ये संसार जो इच्छा तुम मिछ पाई कांदो ना रामचंद्र तक माँ को दुख देते परवर्ती जन्म क्या दुख देते ना परशुराम अवतार तक माँ रेणुका को से दुख देते तेणु आज रेणुका कई कई हुई दुख देते तेणु तुम कहीं दुख करुच निश्चित भाव में राम फेरी आसवे आउ राजा सिंहासन राजा गृह को तुम मन दुख कर बुझे राजा गृह को घोषणा करदे जार डंगा अति सुंदर सुसज्जित से ही डंगर राम पार यार पट बुझे परम जीवात्म राति पाइले रामचंद्र पारी हुए गंगा नदी जड़े कांदिले से किए ना से चंदी केवट भक्त श्रेष्ठ केवट केवट आज कांदुछंती प्रभु मु तुमको केमिति
ନିଷାଦ ରାଜ ଘୋଷଣା କରିଦେଇଛନ୍ତି ଯାହା ଡଙ୍ଗାଟା ସୁସଜ୍ଜିତ ହୋଇଥାଏ ସବୁଠାରୁ ବଡ଼ ହୋଇଥାଏ ସେହି ଡଙ୍ଗାରେ ତୁମେ ପାର। ତେଣୁ ହେ ଦୟାମୟ ମୁଁ ତମକୁ କେମିତି ପାର କରେଇବି ମୁଁ ତମକୁ ଛାଡ଼ କେବଟ। ତେଣୁ ପରମଜୀବାତ ଆଜି କାନ୍ଦୁଛନ୍ତି କେବଟ ତାଙ୍କର ପତ୍ନୀ ଆସି ପହଞ୍ଚିଗଲେ। ପତ୍ନୀ କି ନା ଦେଖୁନାହାନ୍ତି ମା ମାନଙ୍କ ସଂଖ୍ୟା ଅଧିକ ପତିତରୁ ଯେ ସ୍ୱାମୀକୁ ଉଦ୍ଧାର କରେ ସେ ହେଉଛି ପତ୍ନୀ ନାଇଁ। ତେଣୁ ପତ୍ନୀ ପଚାରି କହିଲେ ପ୍ରାଣନାଥ ତମେ କାହିଁକି କାନ୍ଦୁଛ କଣ ତମର ହେଇଛି? ନା ହେଇଛି ପ୍ରାଣ ସଜ୍ଜନୀ ରତ୍ନା ତାଙ୍କ ନାଁ ଥିଲା ରତ୍ନା ରତ୍ନାବଳୀ। ମୋ ରାମଚନ୍ଦ୍ର ରାତି ପାଇଲେ ଗଙ୍ଗା ନଦୀ ପାର ହେବେ। ମୋ ରାମ ଡଙ୍ଗାରେ ପାର ହୋଇ ଆରପଟକୁ ଯିବେ। କହିଲେ ଏତ ଭଲ କଥା ଏତ ସୁନ୍ଦର କଥା ତାହେଲେ ତମେ କାହିଁକି କାନ୍ଦୁଛ? ନା ନିଷାଦ ରାଜ ଘୋଷଣା କରିଦେଇଛନ୍ତି ଯାହାର ଡଙ୍ଗା ଅତି ସୁନ୍ଦର ସୁସଜ୍ଜିତ ସେହି ଡଙ୍ଗାରେ ରାମ ପାର ହେବେ। ତେଣୁ ହେ ପ୍ରିୟେ ତମେ ତ ଜାଣିଛ ମୋର ଗୋଟେ ଛୋଟିଆ ଡଙ୍ଗା ଗୋଟେ ଛୋଟିଆ ନାବ ଏ ଛୋଟିଆ ନାବରେ କଣ ମୋ ପ୍ରଭୁ ପାର ହେବେ? କେମିତି ପାର ହେବେ? ରତ୍ନା କହିଲେ ସ୍ୱାମୀ ତମେ ନିଶ୍ଚିନ୍ତ ପାର କରିବେ। କହିଲେ କେମିତି? ନା ମୁଁ ତମକୁ କହିବି ସେ ସତ। କହିଲେ ପତ୍ନୀ ହେଉଛି ସିଏ ଯେ ସ୍ୱାମୀଙ୍କୁ ଧର୍ମ କାର୍ଯ୍ୟରେ ନିୟୋଜିତ କରେ ପତିତରୁ ଉଦ୍ଧାର ସେ ହେଉଛନ୍ତି ପତ୍ନୀ। ତେଣୁ ହେ ପ୍ରାଣେଶ୍ୱର ତମେ ନିଶ୍ଚିନ୍ତ ଭାବରେ ଡଙ୍ଗାରେ ପାରି କରିବ ରାମ। କହିଲେ କେମିତି କରିବି? ମୁଁ କହୁଛି ଶୁଣ। ଗୋଟିଏ ବର ଦେଇଥିଲେ କେତେବେଳେ? ନା ରାଜା ନିଷାଦ କେବଟକୁ ଦେଇଥିଲେ। କେତେବେଳେ ଦେଇଥିଲେ ନା ସେ ଯାଇଥିଲେ ଜଙ୍ଗଲକୁ କାଠ ଆଣିବା ପାଇଁ ଇଏ ଯାଇଥିଲେ ମୃଗୟା କରିବା। ସେତେବେଳେ ଗୋଟେ ବରଟେ ଦେଇଥିଲେ ଇଏ ପାଣି ଦେଇକି ତାଙ୍କ ଜୀବନ ରକ୍ଷା କରିଥିଲେ ନିଷାଦ ରାଜଙ୍କର। ନିଷାଦ ରାଜ କହିଥିଲେ ହେ କେବଟ ତମେ ମତେ ଗୋଟେ ବର ମାଗ। ନା ମୋର ତ ଦରକାର ନାହିଁ ତମେ ରାଜା କୁ ପ୍ରଜା ପାଣି ଟିକେ ଦେଇ ତମ ଜୀବନ ରକ୍ଷା କରିଛି ବର କଣ ହବ? ନା ନାଇଁ ନାଇଁ ତମେ ମତେ ଗୋଟେ ବର ମାଗ ମୁଁ ତମକୁ ବର ଟିକେ ଦେବି ନା ତମ ପାଖରେ ଥାଉ ଯେତେବେଳେ ଦରକାର ପଡିବ ମୁଁ ନେଇଦେବି। ପରମଜୀବାତ ଆଜି କଣ ହୋଇଛି ସେଇ ବରଟାକୁ ମନେ ପକେଇଦେଲେ ରତ୍ନା। ହେଲେ ସ୍ୱାମୀ ରାତି ପାଇବା ପାଇଁ 6-7 ଘଣ୍ଟା ସମୟ ବାକି ଅଛି ତୁମେ ଯାଅ ବରଟାକୁ ମାଗି ପ୍ରଭୁଙ୍କ ପାଦ ପାଇଁ ସମର୍ପିତ ହେଇଗଲେ। ନିଷାଦ ନା କେବଟ କେଉଁ କେବଟ? ନା ଯିଏ ହେଉଛି ସୁକନ୍ୟା କେବଟ। ଇଏ କେବଟ କିଏ? ନା ମାର୍କଣ୍ଡଙ୍କର ଯେତେବେଳେ ଭାସି ଯାଉଥିଲେ ମାର୍କଣ୍ଡ ଋଷି ତାଙ୍କ ଆଶା ବାଟିରେ ତାଙ୍କର ଅଲଗା ହେଇଗଲା। ଆଉ ସେ ଆଶା ବାଟିରେ ଗୋଟେ କଇଁଛ ଆଉ ସେ କଇଁଛ ଗଲା ଟିକେ ଲକ୍ଷ୍ମୀ ଛୁଇଁ ଦେଲେ ନାହିଁ ଭଗବାନ ନାରାୟଣଙ୍କର ପାଦ ଛୁଇଁ ଦେଲେ ନାହିଁ ଅନନ୍ତ। ଆଉ ସେଇ କଇଁଛ ଆଜି କେବଟ ହେଇକି ଜଗିଛି ଭଗବାନ ପାରି କରେ। ତେଣୁ ସମ୍ପୂର୍ଣ୍ଣ ଭାବରେ କଲେ କଣ? ନା ସେ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଗଲେ। ତୁମେ କାମର ମୁଁ ଗୋଟେ ଦିନହୀନ ଅଜ୍ଞାନ ଅଧମ ମୋଡ଼ଟାରୁ ମୋଡ଼ ହେ ଦୟାମୟ ହେ କୃପାମୟ ସତରେ ତମେ କୃପାମୟ ହବ। ମୁଁ କଣ ତମକୁ ଘାଟରେ ଡଙ୍ଗାରେ ଆରପଟକୁ ପାରି କରିବି? ପ୍ରଭୁ ତୁମେ ଯାହାକୁ କୃପା କର ତୁମେ ତୁମର କଥାକୁ ସେ କରିପାରେ ତୁମର କାର୍ଯ୍ୟକୁ ସେ କରିପାରେ। ତେଣୁ ହେ ଦୟାମୟ ସତରେ କଣ ଡଙ୍ଗାରେ ମୁଁ ପାରି କରିବି? ତୁମେ କାମର